ଆଇପିଏଲ୍ 2024 match number 49, CSK versus Punjab, Chennai super king versus Punjab king. Punjab eleven toss ଜିତିକରି ପଞ୍ଜାବର କ୍ୟାପ୍ଟେନ୍ ସ୍ୟାମ୍ କରନ୍ ପ୍ରଥମେ ସେ ବୋଲିଂର ନିଷ୍ପତ୍ତି ନେଇଥିଲେ। ଆରୁ ଦୁଇ ଜଣଙ୍କର ମଧ୍ୟରେ ପଏଣ୍ଟ ଟେବୁଲର ପ୍ଲେ ଅଫ୍ କେ ଯିବାର୍ ଲାଗି ବହୁତ ଟକ୍କର ଦେଖବାକେ ମିଲବା। ଆରୁ ଟସ୍ ଜିତିକରି ସ୍ୟାମ୍ କରନ୍ ବୋଲିଂର ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ଇଲେଭେନକୁ 162 ରନ୍ର ଲକ୍ଷ୍ୟ ଦେଇଥିଲା। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ଓପନିଂ ପାର୍ଟନରସିପ୍ ବା ସଲାମି ବଲ୍ଲେବାଜ ଶୁରୁଆତ ଟିକେ ଧୀରେ ଖେଳିଥିଲେ ଚେନ୍ନାଇ ଟିମ୍। ଲେକିନ୍ ଅଜିଙ୍କ୍ୟ ରାହାନେ ଆଉ କପ୍ତାନ ଗାଇକୱାଡ, ଋତୁରାଜ ଗାଇକୱାଡ ତାବଡ଼ତୋଡ଼ ଅନ୍ଦାଜରେ ବ୍ୟାଟିଂ କରି ଭଲ ପାର୍ଟନରସିପ୍ ବି ଟିମ୍କୁ ମଜବୁତ କରିଥିଲେ। ଆରୁ ଅଜିଙ୍କ୍ୟ ରାହାନେ ଆଉ ଗାଇକୱାଡ ମଧ୍ୟରେ 64 ରନ୍ର ବହୁତ ବଢ଼ିଆ ପାର୍ଟନରସିପ୍ ହୋଇଥିଲା। ଚେନ୍ନାଇ ଟିମ୍କେ ପହଲା ଝଟକା ଲାଗଲା, ରାହାନେ ଆଉଟ୍ ହୋଇଥିଲେ। ସେ 24ଟା ବଲ୍ରେ ପାଞ୍ଚଟା ଚୌକା ମାରିଥିଲେ ଆଉ ମାତ୍ର 29 ରନ୍ ନିଜର ଟିମ୍ ଆଡ଼ୁ ବନେଇଥିଲେ। ଚେନ୍ନାଇ ଟିମ୍ ଆଡ଼ୁ ସେକେଣ୍ଡ ବ୍ୟାଟିଂ କରି ଆସିଲେ ଶିବମ ଦୁବେ। ଶିବମ ଦୁବେ ଆଜି କିଛି ଖାସ୍ ପ୍ରଦର୍ଶନ ଦେଖେଇ ନଥିଲେ। ଶିବମ ଦୁବେ 0 ରନ୍ରେ ଆଉଟ୍ ହୋଇଯାଇଥିଲେ। ଆରୁ ଜାଡେଜା ମଧ୍ୟ କିଛି ଖାସ୍ କମାଲ ଆଜି କରି ନ ପାରିଥିଲେ। ଜାଡେଜା ବି 2 ରନ୍ରେ ଆଉଟ୍ ହେଇଯାଇଥିଲେ। ଆରୁ ଗାଇକୱାଡ ମଧ୍ୟ ଭଲ ପରଫର୍ମାନ୍ସ କରୁଥିଲେ। ଲେକିନ୍ ଗାଇକୱାଡ 48ଟା ବଲ୍ରେ ପାଞ୍ଚଟା ଚୌକା ମାରିଥିଲେ ଆଉ ଦୁଇଟା ଛକା ଦେଖାଇଥିଲେ। ଗାଇକୱାଡ ତାଙ୍କ ନିଜର ପାରିରେ 62 ରନ୍ର ପାରି ଖେଳିଥିଲେ। ଆରୁ ଚେନ୍ନାଇକେ 162 ରନ୍ର ମାତ୍ର କରିପାରିଥିଲେ। ମହେନ୍ଦ୍ର ସିଂ ଧୋନି ଆଜି 3 ଓଭର ଥିଲା ଆଉ ଆସିଥିଲେ। କିଛି ପଞ୍ଜାବ କିଙ୍ଗର ବୋଲର ହରପ୍ରୀତ ବରା ଆଉ ରାହୁଲ ଚହର ବହୁତ